ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ହିନ୍ଦୁ ଧର୍ମଗ୍ରନ୍ଥରେ କାଳ ଅର୍ଥାତ୍ ସମୟକୁ ଚାରି ଯୁଗରେ ଭାଗ କରାଯାଇଛି। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଓ କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗରେ ବାସ କରୁଅଛେ। କଳିଯୁଗ ଅର୍ଥାତ୍ ଏପରି ଏକ ଯୁଗ ଯେଉଁଥିରେ ମନୁଷ୍ୟମାନଙ୍କର ମନ ସବୁବେଳେ ଅଶାନ୍ତିରେ ଭରି ରହିବ। ସମସ୍ତେ ମାନସିକ ରୂପରେ ଦୁଃଖୀ ହିଁ ରହିବେ ଏବଂ ଧର୍ମର କେବଳ ଏକ ଚତୁର୍ଥାଂଶ ଭାଗ ହିଁ ରହିଯାଇଅଛି। ବର୍ତ୍ତମାନର ପରିସ୍ଥିତିରେ ଏସବୁ ଘଟୁଥିବାର ମଧ୍ୟ ଆମେମାନେ ଦେଖୁଛେ। ଆଜିକାଲି ଚାରିଆଡ଼େ ଅହଙ୍କାର, ଲୋଭ ଓ ଈର୍ଷା ହିଁ ଦେଖିବାକୁ ମିଳୁଛି। କଳିଯୁଗ ଏକ ଅଭିଶାପ ସଦୃଶ। କିନ୍ତୁ ଆପଣ କେବେ ଭାବିଛନ୍ତି କି କଳିଯୁଗ କେବେ ଆରମ୍ଭ ହୋଇଥିଲା, କି ଏହି ଯୁଗର ଅନ୍ତ କେବେ ଓ କିପରି ହେବ ଓ ତାପରେ କେଉଁ ଯୁଗ ଆସିବ? ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଧର୍ମଗ୍ରନ୍ଥ ଅନୁସାରେ ଯୁଗର ପରିବର୍ତ୍ତନର ଏହା 22ତମ ଚକ୍ର ଅଟେ। ଭାଗବତ ଗୀତାରେ ମଧ୍ୟ ଏହାର ବର୍ଣ୍ଣନା ରହିଅଛି। ଭଗବତ ଗୀତା ଅନୁସାରେ ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଯେପରି ଆତ୍ମା ଗୋଟେ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କରିଥାଏ, ଦିନ ପରେ ରାତି ଆସିଥାଏ, ଋତୁ ମଧ୍ୟ ନିଜର ନିଶ୍ଚିତ ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ, ଠିକ୍ ସେହିପରି ଏକ ନିର୍ଦ୍ଧାରିତ କାଳଖଣ୍ଡ ପରେ ଏହି ସୃଷ୍ଟିରେ ଯୁଗର ପରିବର୍ତ୍ତନ ହୋଇଥାଏ। ପରିବର୍ତ୍ତନ ଅଟଳ ସତ୍ୟ ଅଟେ। କଳିଯୁଗର ପରିବର୍ତ୍ତନ ସମ୍ବନ୍ଧରେ ହିନ୍ଦୁ ଧର୍ମଗ୍ରନ୍ଥରେ ଏକ କଥା ଶୁଣିବାକୁ ମିଳେ। ଦିନେ କେହି ଜଣେ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ, "ପ୍ରଭୁ, ବର୍ତ୍ତମାନ ଦ୍ୱାପର ଯୁଗ ଚାଲୁଅଛି ଏବଂ କାଳଖଣ୍ଡର ଚକ୍ର ଅନୁସାରେ ଏହାପରେ କଳିଯୁଗ ଆସିବାକୁ ଯାଉଅଛି। ତ ମନୁଷ୍ୟମାନେ ସେଇ ନୂଆ ଯୁଗକୁ ଚିହ୍ନିବେ କିପରି? ଜାଣିବେ କିପରି କଳିଯୁଗ ଆରମ୍ଭ ହୋଇଗଲା?" ସେତେବେଳେ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ, "ଯେତେବେଳେ ଦୁନିଆରେ ପାପ ବଢ଼ିଯିବ, ସେତେବେଳେ ତମେ ବୁଝିଯିବ ଯେ କଳିଯୁଗର ଆରମ୍ଭ ହୋଇଯାଇଛି। କଳିଯୁଗର ଆରମ୍ଭ ସ୍ତ୍ରୀମାନଙ୍କର କେଶରୁ ହେବ। ଯେଉଁ କେଶକୁ ସ୍ତ୍ରୀମାନଙ୍କର ଆଭୂଷଣ ବୋଲି କୁହାଯାଏ, ତାକୁ ହିଁ ସ୍ତ୍ରୀ ଲୋକମାନେ କାଟିବା ଆରମ୍ଭ କରିବେ ଏବଂ ସମସ୍ତ ସ୍ତ୍ରୀ ଆଉ ପୁରୁଷ ସୁନ୍ଦର ଦେଖାଯିବା ପାଇଁ ନିଜର ଚୁଟିକୁ ରଙ୍ଗ କରିବା ଆରମ୍ଭ କରିଦେବେ ଏବଂ ଯେଉଁଦିନ ପୁତ୍ର ପିତା ଉପରେ ହାତ ଉଠେଇବ, ସେଇଦିନ ବୁଝିନେବେ କି କଳିଯୁଗ ଆରମ୍ଭ ହୋଇଯାଇଛି। କେବଳ ଏତିକି ନୁହଁ, ଯେତେବେଳେ ସଂସାରରେ ପ୍ରତ୍ୟେକ ପରିବାରରେ କଳହ ଲାଗି ରହିବ, କେହି ସାଙ୍ଗରେ ମିଶିକି ରହିବାକୁ ଇଚ୍ଛା କରିବେ ନାହିଁ, ଲୋକମାନେ ନିଜ ଘରେ ହିଁ ନିଜ ଲୋକମାନଙ୍କୁ ମାରପିଟ କରିବା ଆରମ୍ଭ କରିବେ, ତ ତୁମେ ବୁଝିଯିବ ଯେ କଳିଯୁଗ ନିଜର ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଏହାପରେ ମୁଁ ଶିବ ଓ ବ୍ରହ୍ମଦେବ ଏକ ହୋଇଯିବୁ ଓ ଏହି କଳିଯୁଗର ଅନ୍ତ କରିଦେବୁ ଏବଂ ଏକ ନୂଆ ଯୁଗର ଆରମ୍ଭ ହେବ, ଯେଉଁଠି ସବୁକିଛି ପୁଣି ସତ୍ୟ ହିଁ ହେବ।" ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ କଳିଯୁଗ 4,32,000 ବର୍ଷ ହୋଇଥାଏ ଏବଂ ବର୍ତ୍ତମାନ କଳିଯୁଗର କେବଳ ପ୍ରଥମ ଚରଣ ହିଁ ଚାଲିଅଛି। ଯେତେବେଳେ ପାଞ୍ଚଟି ଗ୍ରହ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଓ ଶନି ମେଷ ରାଶିରେ 0 ଡିଗ୍ରୀରେ ଆସିଥିଲେ, ଅର୍ଥାତ୍ କଳିଯୁଗର 5121 ବର୍ଷ ବିତି ସାରିଛି ଏବଂ 4,26,800 ବର୍ଷ ବର୍ତ୍ତମାନ ବାକି ରହିଅଛି। ପରନ୍ତୁ କଳିଯୁଗର ଅନ୍ତ କିପରି ହେବ, ଏହାର ବର୍ଣ୍ଣନା ଆମକୁ ବ୍ରହ୍ମ ପୁରାଣରେ ଦେଖିବାକୁ ମିଳେ। ବ୍ରହ୍ମ ପୁରାଣ ଅନୁସାରେ କଳିଯୁଗର ଅନ୍ତରେ ମଣିଷର ଆୟୁଷ କେବଳ 12 ବର୍ଷ ହିଁ ରହିଯିବ ଏବଂ ଲୋକମାନଙ୍କ ମଧ୍ୟରେ ଦ୍ୱେଷ ଓ ଦୁର୍ଭାବନା ବଢ଼ିବାକୁ ଲାଗିବ। କଳିଯୁଗର ଆୟୁଷ ଯେତେ ବଢ଼ିବାକୁ ଲାଗିବ, ସେତେ ନଦୀମାନେ ସବୁ ଶୁଖିବାକୁ ଲାଗିବେ। ବେଇମାନି ଓ ଅନ୍ୟାୟରେ ଧନ କମାଉଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ। ଧନ ଲୋଭରେ ଲୋକମାନେ କାହାରି ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ। ମଣିଷମାନେ ପୂଜା ପାଠ, ସବୁ ଧର୍ମ ନୀତିକାନ୍ତି କରିବା ବନ୍ଦ କରିଦେବେ। ଗାଈମାନେ କ୍ଷୀର ଦେବା ବନ୍ଦ କରିଦେବେ। ମାନବତା ଧୀରେ ଧୀରେ ନଷ୍ଟ ହୋଇଯିବ। ଝିଅମାନେ ଜମା ବି ସୁରକ୍ଷିତ ରହିବେ ନାହିଁ। ତାଙ୍କର ନିଜ ଘରେ ହିଁ ନିଜ ଲୋକମାନେ ହିଁ ତାଙ୍କର ଶୋଷଣ କରିବେ। ନିଜ ଘରର ଲୋକମାନେ ହିଁ ତାଙ୍କ ସହିତ ବ୍ୟଭିଚାର କରିବେ। ବାପା ଝିଅ, ଭାଇ ଭଉଣୀ, କୌଣସି ସମ୍ପର୍କ ରହିଯିବ ନାହିଁ। ଜଣେ ଭାଇ ନିଜ ଭାଇର ହିଁ ଶତ୍ରୁ ହୋଇଯିବ। ବିବାହ ପରି ପବିତ୍ର ବନ୍ଧନ ଅପବିତ୍ର ହୋଇଯିବ। କାହାରି ମଧ୍ୟ ବୈବାହିକ ଜୀବନ ସୁରୁଖୁରୁରେ ଚଳିବ ନାହିଁ। କଳିଯୁଗର।